କାଳେ ଭୁବନେଶ୍ୱର ମାନେ ଅସବନୀୟ ପରିସ୍ଥିତି ହେଇଛି। ଆମର ଭାତହାଣ୍ଡି ହେଉଛି ରିଟ୍ ୱାନ୍ ଟୁ ମାର୍କେଟ, ସେଠି ସ୍ଥାୟୀ ବେପାରୀ ଏବଂ ଅସ୍ଥାୟୀ ବେପାର ଭିତରେ ବାଡ଼ିଆ ବାଡ଼ି ହେଇ ସାଙ୍ଘାତୀୟ ପରିସ୍ଥିତି। ଆମର ସହରବାସୀ ସେଇଠୁ କିଣିଲେ ବଞ୍ଚନ୍ତି, ପନିପରିବା କିଣିବାକୁ ଯାଇଥିଲେ ଦୌଡ଼ିଲେ, ଏତେ ଜୋରରେ ଗଣ୍ଡଗୋଳ ତାଙ୍କର ହେଲା। ଯାହା ପୋଲିସ ଭାଇମାନଙ୍କୁ ଧନ୍ୟବାଦ, ପହଞ୍ଚାଇଛନ୍ତି, ମ୍ୟୁନିସିପାଲିଟି ପହଞ୍ଚନ୍ତି, ତୁରନ୍ତ ସମାଧାନ କର। ସ୍ଥାୟୀ ବ୍ୟବସାୟ ଅସ୍ଥାୟୀ ବ୍ୟବସାୟ ଚାଳିଶ ପଚାଶ ବର୍ଷ ହେଲା, ସେ ଭୁବନେଶ୍ୱର ଆମକୁ ବଞ୍ଚାଇଛନ୍ତି, ପନିପରିବା ଡାଲି ଚାଉଳ ସବୁ ଯୋଗେଇକି। ତାଙ୍କ କଥା ବୁଝ, ସ୍ଥାୟୀ ବାଲା ବସିଲେଣି ପଚାଶ ବର୍ଷ, ତାଙ୍କ କଥା ବୁଝ, ସମାଧାନ କର, ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ। ପୋଲିସ ଉଠେଇବ ନହେଲେ ବିଏମ୍ସି ଉଠେଇବ, ଏ ବାଉଁଶ ସେସବୁ ହେଇପାରିବନି। ବାଉଁଶକୁ ଏ ବାଉଁଶରୁକୁ ଆଣି ଯେଉଁ ଗୁଣ୍ଡାମି କରୁଛନ୍ତି, ଏ ଗୁଣ୍ଡାମାନେ ତାର ଘୋର ବିରୋଧ କରାଯିବ। ଭୁବନେଶ୍ୱରବାସୀ କାହାରିକୁ ଆମେ ଛାଡ଼ିବୁନି, ବାଉଁଶର ଗୁଣ୍ଡା ଆଣି ଭୁବନେଶ୍ୱର ତୁମେ ଗୁଣ୍ଡାଗିରି କରିବ, ତାକୁ କେବେ ଆମେ ବରଦାସ୍ତ କରିବୁନି। ଆମେ ଚାହୁଁ ପିସ୍, ଶାନ୍ତିରେ ମାର୍କେଟ ଚାଲିବ, ଭୁବନେଶ୍ୱରବାସୀ ଶାନ୍ତିରେ ପନିପରିବା ଡାଲି ଚାଉଳ ମସଲା କିଣି ବଞ୍ଚିବେ। ତାକୁ ଯେ ବାଧା ଦେବ ତାକୁ ଆମେ କେବେ ଛାଡ଼ିବୁନି ଭୁବନେଶ୍ୱରବାସୀ।